କରିବି ଅମର ପ୍ରସଞ୍ଜିତ ଜଣଙ୍କ ଅଙ୍ଗଦାନରେ ଜୀବନ ପାଇଲେ ଚାରିଜଣ ନିଜ ଜୀବନ ହାରି ଅନ୍ୟକୁ ଦେଲେ ଜୀବଦାନ ଜଣଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଲାଗି ଚାରିଜଣ ପାଇଲେ ପୁନର୍ଜନ୍ମ ରାଜଧାନୀର ଅଗ୍ରଣୀ ଘରୋଇ ଡାକ୍ତରଖାନା ସମ୍ ଅଲ୍ଟିମେଟ୍ର ଡାକ୍ତରମାନଙ୍କୁ ଏଭଳି ସଫଳତା ମିଳିଛି ଅଙ୍ଗଦାନ କରିଥିବା ମୃତକ ହେଉଛନ୍ତି 43 ବର୍ଷୀୟ ପ୍ରସଞ୍ଜିତ ମହାନ୍ତି ଗତ 22 ତାରିଖରେ ପ୍ରସଞ୍ଜିତ ଦୁର୍ଘଟଣାର ଶିକାର ହୋଇ ସମ୍ ଅଲ୍ଟିମେଟ୍ରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ତେବେ ପରିବାରର ଲୋକଙ୍କ ସହମତି ପରେ ପ୍ରସଞ୍ଜିତଙ୍କ ଅଙ୍ଗଦାନ କରି ବଞ୍ଚାଯାଇପାରିଛି 4ଟି ଜୀବନ ଅତି କମ୍ ସମୟ ମଧ୍ୟରେ 4 ଜଣ ରୋଗୀଙ୍କଠାରେ ପ୍ରସଞ୍ଜିତଙ୍କ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟାରୋପଣ କରାଯାଇଥିବା ବେଳେ ସମସ୍ତଙ୍କୁ ନୂଆ ଜୀବନ ମିଳିଥିବା ଦେଖିବାକୁ ମିଳିଛି Now it is first time in the history of Soto that 5 organs are being retrieved from 1 patient sent for transplantation for 4 patients to 4 different hospitals from our state to across the country to extend a lifeline to those individuals who are actually waiting anxiously for a second chance. Eighty operate hela par tikke improve korithile consciousness level bhi improve korithila but gradually it went down kichi venous infarct hetla vein kichi injury hechi jout pai ki seta pressure body thila tapare jetale gcs komila gote round bp fall korithila jota ki immediately check korikina bp puni badhaithila tenu a period re important thae ki patient ra vital stick se maintain hochi taki organ preserve hobo से पार्टा आलोक पाणी रही आउ डॉक्टर विठल केयर नहीं जोटा कि बहुत मेटिकुलसली बीपी पल्स एगुड़ा सब मेंटेन करते देर वाज नो एविडेंस ऑफ इन्फेक्शन कहीं किसी भी इन्फेक्शन रही ऑर्गन अगेन विल बी अफेक्टेड तेनालीरु सब मेंटेन कर रखाई ପ୍ରସଞ୍ଜିତ ବ୍ରେନ୍ଡେଡ୍ ପରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ମିଶନ ସମ୍ ଅଲ୍ଟିମେଟ୍ ପକ୍ଷରୁ ସର୍ବଭାରତୀୟ ସ୍ତରରେ ସର୍ଚ୍ଚ ଆରମ୍ଭ ହୋଇଥିବା ବେଳେ କୋଲକାତା ନୂଆଦିଲ୍ଲୀ କଟକ ଏସ୍ସିବି ମେଡିକାଲରୁ ରିକ୍ୱେଷ୍ଟ ଆସିଥିଲା ପରେ ସମ୍ ଅଲ୍ଟିମେଟ୍ ପକ୍ଷରୁ ରିଜିଓନାଲ ଅର୍ଗାନ୍ ଆଣ୍ଡ ଟିସ୍ୟୁ ଟ୍ରାନ୍ସପ୍ଲାଣ୍ଟ ଅର୍ଗାନାଇଜେସନ ଷ୍ଟେଟ୍ ଅର୍ଗାନ୍ ଆଣ୍ଡ ଟିସ୍ୟୁ ଟ୍ରାନ୍ସପ୍ଲାଣ୍ଟ ଅର୍ଗାନାଇଜେସନ ସହାୟତାରେ ପ୍ରସଞ୍ଜିତଙ୍କଠାରୁ 2ଟି କିଡ୍ନୀ 2ଟି ଫୁସ୍ଫୁସ୍ 1ଟି ଲିଭର୍ କଢ଼ାଯାଇ ଏୟାର ଆମ୍ବୁଲାନ୍ସ ଯୋଗେ ବିଭିନ୍ନ ସ୍ଥାନକୁ ପଠାଇ ଦିଆଯାଇଥିଲା ସଠିକ୍ ସମୟ ଆଉ ଡାକ୍ତରମାନଙ୍କ ଉଦ୍ୟମରେ ଏସବୁ ସମ୍ଭବ ହୋଇଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ସେସବୁ ତାଙ୍କ ଇଚ୍ଛା ଥିଲା ଏସବୁରେ ମୋର କୌଣସି ବି ମାନେ କିଛି ବି ମୋର ଏଥିରେ କିଛି ଉଦ୍ଦେଶ୍ୟ ନାହିଁ ତାଙ୍କ ନିଜସ୍ୱ ଇଚ୍ଛା ନିଜସ୍ୱ ଉପସ୍ଥିତି ବୁଦ୍ଧି ଯୋଗୁଁ ସେ ମୋତେ ଗୋଟିଏ ପଦ କହିଦେଇଥିଲେ ଯେ ମୋର ଯଦି କିଛି ବି ହେଇଯାଏ ତାହେଲେ ଏସବୁ ଜିନିଷକୁ ନଷ୍ଟ ନକରି ଅନ୍ୟ କେଉଁଠି ଅନ୍ୟ କାହାକୁ ବଞ୍ଚାଇ ପାରିବ ଏ ଜିନିଷ ମାଧ୍ୟମରେ ଯେହେତୁ ମୁଁ ନଥିବି କିନ୍ତୁ ତୋ ମାଧ୍ୟମରେ ଏସବୁ ଜିନିଷ ହେଇପାରିବ ସେ ବଞ୍ଚିବା ପୂର୍ବରୁ କହେ ସବୁବେଳେ ମୋର ଅଙ୍ଗ ପ୍ରତ୍ୟଙ୍ଗ ଯଦି ଠିକ୍ ଥିବ ଆଉ ଭଲ ସଦୁପଯୋଗ ଦାନ କରିବ ଆଉ କିଛି ସ୍ୱାର୍ଥରେ ନାହିଁ ସମ୍ ଅଲ୍ଟିମେଟ୍ ଛୁଇଁଲା ସଫଳତାର ଆଉ ଏକ ମାଇଲ ଖୁଣ୍ଟ ଜଣଙ୍କ ଜୀବନ ବଦଳରେ ଜୀବନ ପାଇଲେ 4 ଜଣ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍